ଯନ୍ତ୍ରଣାର ନାଁ ଜଳ। ଦୁର୍ଗମରେ ପାନୀୟ ଜଳ ପ୍ରହସର। ଅପହଞ୍ଚ ବସୁଧା ଯୋଜନା। ନାଳ ପାଣି ଭରସାରେ 150 ପରିବାର। ପାଣି ପାଇଁ ବାଜିରେ ଲାଗୁଛି ଜୀବନ। ମୁନ୍ଦାଏ ପାଣି ପାଇଁ ଆଜି ବି ଏଠି ସଂଘର୍ଷ। ପହରିଆ ସମ୍ପ୍ରଦାୟଙ୍କୁ ଅଣଦେଖା। ଜଳ ଜୀବନ ନା ଯନ୍ତ୍ରଣା। ରାତି ପାହିଲେ ପାଣି ପାଇଁ ଚାଲେ ପ୍ରାଣ ମୂର୍ଚ୍ଛା ଉଦ୍ୟମ। ଆଜି ବି ଟୋପେ ପାଣି ପାଇଁ ଆଉଟୁ ପାଉଟୁ ଲୋକେ ଜୀବନକୁ ବାଜିରେ ଲଗାଇ ପାଣି ସଂଗ୍ରହ କରୁଛନ୍ତି। ଭଇଁସମୁଣ୍ଡିବାସୀ ସରତିର ଧରି ଯାଉଛନ୍ତି ପାଣି ସଂଗ୍ରହ ପାଇଁ। ଦୁର୍ଗମ ଇଲାକାରେ ବସୁଧା ଯୋଜନା ପ୍ରହସନ। ବର୍ଷ ବର୍ଷ ଧରି ନାଲା ପାଣିରେ ମେଣ୍ଟୁଛି ଶେଷ। ବୋଡ଼େନ ବ୍ଲକ ଦୁର୍ଗମ ଅପହଞ୍ଚ ଭୁଇସ୍ ମୁଣ୍ଡିରେ ବର୍ଷ ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା। ନା ଅଛି ପ୍ରଶାସନର ନଜର, ନା ଅଛି ନେତାଙ୍କ ନଜର। ବସୁଧା ଯୋଜନାରେ ପ୍ରତ୍ୟେକ ଘରକୁ ଶୁଦ୍ଧ ପାନୀୟ ଜଳ ଦେବା ପାଇଁ ଯୋଜନା ରହିଥିବା ବେଳେ ବାସ୍ତବରେ ତାହା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରୁଛି ଏ ଦୃଶ୍ୟକୁ ଦେଖିଲେ ଅନୁମାନ କରାଯାଇପାରିବ। ଏ ହେଉଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଭଇଁସାଦାନୀ ପଞ୍ଚାୟତ ସୀମାନ୍ତ ଦୁର୍ଗମ ଭଇଁସମୁଣ୍ଡି ଗାଁ। ଚାରିଆଡ଼େ ଘଞ୍ଚ ଜଙ୍ଗଲ ପର୍ବତ, ଏହାରି ଭିତରେ ବହୁ ବର୍ଷ ଧରି ବସବାସ କରିଆସୁଛନ୍ତି ପହରିଆ ସମ୍ପ୍ରଦାୟ ଲୋକ। ତେବେ ଦୁଃଖର ବିଷୟ, ପାନୀୟ ଜଳ ପାଇଁ ଏଠାରେ କୌଣସି ପ୍ରକାର ସୁବିଧା ନାହିଁ, ଫଳରେ ବର୍ଷ ତମାମ ଜଙ୍ଗଲ ମଧ୍ୟରେ ଥିବା ନାଳ ପାଣି ଭରସାରେ ଦିନ କାଟନ୍ତି ଅଞ୍ଚଳବାସୀ। ଯେ ଆମର ପାନ୍ ପିଇବାଟା କ୍ୟାଁ ଦେଖବ ଆଜ୍ଞା, ଆମେ ତ ସେ ଜନ୍ତୁ ପିଇବା ପାନ୍କେ ଆମେ ଏ କପଡ଼ାଟି ଛାନି ଛାନି କରି ଆନି ଆନି କରି ଆମେ ପିଇଛୁଁ। ତିନ ଚାର ପାଠ ହେଇଗଲାନେ ଆମର ପୁରୁଖା ପୁରୁଖା ବି ଏନ୍ତା ପାନ୍ ପିଇ ପିଇ କରି କେତେ ଲୋକ ସରିଗଲେନେ ଆଜ୍ଞା। କି କେ ଇଲେକ୍ସନ୍ ହେଲେ ନର୍ଦି କରି ଆସୁ ସେ ଭଇଁସ ମୁଡ଼ିକେ ପେନ୍ ଚୁଆଁ ଦେମୁ, ତମକେ ନଲ୍ ଚୁଆଁ ଦେମୁ, ତମକେ ଲାଇଟ୍ ଦେମୁ, ତମକେ କେଟା ଦେମୁ ବୋଲି କରି କହୁଛ ତ ଆଜ୍ଞା। ମାତ୍ର ସେ ଇଲେକ୍ସନ୍ ସରିଗଲା ବେଲେ ଆମର ଗାଁକେ କେନ୍ ଗୋଟେ ନଜର ବି ନି ଦେଖ। ଆମେ ନନ୍ଦରପନ୍ କହୁଛୁ ଆଜ୍ଞା। ଚାରି ବେଲ ହାତିଟା ଜଙ୍ଗଲ ଅଛେ, ଆମେ ଟୁକିର ଲଜି ନେଇ ପାରୁ, ବାବୁଲ ଧରି କରି ଏଟା ପେନ୍ ଆଣି ଯାଉଛୁ। ଏଟା ବରଷ ବରଷ ଆମେ ଏଟା ନନ୍ଦର ପେନ୍ ଖୁଛୁ ଆର କପଡ଼ା ନେ ଛାନି କରି ଖୁଛୁ। ସରକାର ବି ଆମକେ ସାହାଯ୍ୟ ନେଇ କରବାର। ରାତି ପାଇଲେ ଗାଁର ମହିଳାମାନେ ଏକଜୁଟ ହୋଇ ନାଳକୁ ଯାଇଥାନ୍ତି। ନାଳରୁ ବିପଦପୂର୍ଣ୍ଣ ଭାବେ ପାଣିକୁ ସଂଗ୍ରହ କରି ଘରକୁ ଆଣନ୍ତି ଭଇଁସମୁଣ୍ଡିବାସୀ। ଏ ନାଳ ଯିବା ବାଟ ରହିଛି ବନ୍ୟଜନ୍ତୁଙ୍କ ଡର, ତେଣୁ ମହିଳାମାନଙ୍କ ସାଙ୍ଗରେ ଗାଁର କେହି ପୁରୁଷ ସରତିର ନେଇ ଜଗିବାକୁ ଯାଆନ୍ତି। ଗାଁରେ ବର୍ଷ ବର୍ଷ ଧରି ପାନୀୟ ଜଳ ସୁବିଧା ଥିବାବେଳେ ଏପର୍ଯ୍ୟନ୍ତ ଏହାର ସମାଧାନ ହୋଇପାରିନି, ଫଳରେ ଜଳ ଯନ୍ତ୍ରଣା ଭୋଗୁଛନ୍ତି ଅଞ୍ଚଳବାସୀ। ନଦୀରୁ ପେନ୍ ଖେସୁ ଆଜ୍ଞା, ଛାନି କରି ଆନ୍ସୁ, ବାଟନି ଘାଟନି କିଛୁ ନି, ସୁବିଧା ନି କିଛୁ ନି, ଜଙ୍ଗଲ ଅଛେ ବୁଲି ନିହେ କେ କେନ୍ ବାଟ ଜି ନିହେ। ପିଲା ସଙ୍ଗ ଦେଲେ ପେନ୍ ଆନି ଯେସୁ ଆଜ୍ଞା, ନି ହେଲେ ଆମେ ଟୁକି ଲୋକମାନେ ପେନ୍ ଆନି ଜି ନି ପାରୁ। ଏବେ ଆମେ ନିଶ୍ଚିତ ଭାବରେ RWSS ଆମର ଯେଉଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ଲାଗିକରି ଯେମିତି ତାଙ୍କୁ ବସୁଧା ଯୋଜନାରେ ପାଣି ଦିଆଯାଇପାରିବ ସେ ଉପରେ ପଦକ୍ଷେପ। ପାନୀୟ ଜଳ ସୁବିଧା ନାଁରେ 25 ବର୍ଷ ଠକିଲେ ପୂର୍ବ ସରକାର, ମାତ୍ର ଏଠି ନା ଅଛି ବସୁଧା, ନା ଅଛି ନଳକୂଅ। ନାଳ ପାଣିକୁ କପଡ଼ାରେ ଛାଣି ପିଉଛନ୍ତି ଦୁର୍ଗମବାସୀ। ତେବେ ପ୍ରଶ୍ନ ଉଠୁଛି, ଏମିତି ଆଉ କେତେଦିନ ଜୀବନକୁ ପାଣି ଛଡ଼ାଇ ପାଣି ଆଣିବେ ଭଇଁସମୁଣ୍ଡବାସୀ? କାହିଁକି ପହରିଆ ସମ୍ପ୍ରଦାୟଙ୍କୁ ଅଣଦେଖା? ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣା, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।